ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ମାଣବସା, ସେଥିପାଇଁ ଜଲ୍ଦି ଉଠି ଯାଇକି ଗାଧୋଇ ପାଧୋଇ ରେଡ଼ି ହେଇଯାଇଥିଲି। ବୋଉ କହିଲା, ସବୁଆଡ଼େ ଟିକେ ଗଙ୍ଗା ଜଳ ଛିଞ୍ଚିଦେ। ସେଥିପାଇଁ ମୁଁ ଘରେ ଆଉ ଆମର ଯେଉଁ ଗୋଟେ ନୂଆ ଘର ହେଉଥିଲା, ସେଠି ସବୁଆଡ଼େ ଗଙ୍ଗା ଜଳ ଛିଞ୍ଚି ଦେଇଥିଲି। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ହେଇଛି ଆଜି ସକାଳୁ। ବୋଉ ପଠେଇଛି ମୋତେ ଗଙ୍ଗା ଜଳ ନେଇକି ସବୁଆଡ଼େ ପକେଇ ଦେବା ପାଇଁକା। ମୋର ତ ଏକ୍ଜାମ୍ ଥିଲା ବୋଲି ମୁଁ ଆଉ ଭିଡ଼ିଓ ପକେଇ ପାରୁନଥିଲି। ସେଥିପାଇଁ ଭାବିଲି କି ଆଜି ତ ମାଣବସା ଅଛି, ଗୋଟେ ଲଙ୍ଗ୍ ଭିଡ଼ିଓ ପକେଇଦେବି ବୋଲି। ମୁଁ ସକାଳୁ ସକାଳୁ 5ଟାରୁ ଉଠିକି ରେଡ଼ି ହେଇଯାଇଛି। ମୁଁ ୟା ପରେ ଆମ ପୁରୁଣା ଘରକୁ ଯିବି। ସେଇଠି ଆମ ମାଣବସା ହେବ, ଲକ୍ଷ୍ମୀ ବସିବେ, ସବୁ ହେବ। ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଆଜି ଦିନସାରା କ'ଣ କରୁଛି, ଏଇ ଭିଡ଼ିଓରେ ଆଗକୁ ଆଗକୁ ଦେଖିପାରିବେ। ମୁଁ ଫାର୍ଷ୍ଟ ଚଉରାରେ ଆଉ ସବୁଆଡ଼େ ଫୁଲ ଟିକେ ଟିକେ ଦେଇ ଦେଉଛି। ତାପରେ ମୁଁ କରିବି ପୂଜା। ମୁଁ ଯେମିତି ସବୁବେଳେ ଗୀତ ଗାଇକି ଘରେ ପୂଜା କରେ, ସେମିତି ଆଜି କରିବି। ପ୍ଲିଜ୍ କେହି ଜଜ୍ କରିବେନି ମୋ ଭଏସ୍ଟାକୁ। ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରି ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ, ଭୁକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରପୁତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମୁଁ ଜରି ଧରିକି ଆସିଛି ଫୁଲ ନେବି ବୋଲି। ବୋଉ ମୋତେ ପଠେଇଛି ଫୁଲ ପାଇଁ। ଆଉ ଟିକେ ଫୁଲ ଦରକାର ହେଉଥିଲା ବୋଲି ପାଖ ଘରକୁ ପଳେଇଲି ଫୁଲ ଆଣିବା ପାଇଁକା। ଏଠି କେବଳ ଟଗର ଫୁଲ ଥିଲା ଆଉ ଚମ୍ପା ଫୁଲ ଥିଲା ଅଳ୍ପ। ଚମ୍ପା ଫୁଲ ଆଉ ଟଗର ଫୁଲ ଧରିକି ଘରକୁ ପଳେଇ ଆସିଲି। ଫୁଲ ତୋଳିକି ପଳେଇ ଆସିଲି। ଏବେ ଯାଉଛି ମୁଁ ଆମ ପୁରୁଣା ଘରକୁ। ସେଠି ପୂଜା ସାରିକି ପୁଣି ଆମ ଘରକୁ ଆସିବି। ଆମ ଘରେ ଆଜି ଗୋଟେ ଛୋଟ ଘରଟେ ହେଉଥିଲା, ଯେଉଁ ମୁଁ ଦେଖେଇଥିଲି ପାଣି ପକାଉଥିଲି, ସେଇଟା ଦୋକାନ ଘର ହେବ। ସେଇଟା ଆଜି ପ୍ରତିଷ୍ଠା ହେବ, ମାନେ ଏମିତି ଖାଲି ପୂଜା ହେଇଯିବ। ଆଉ ଆମର ଗୋଟେ ଠାକୁର ଘର ଥିଲା, ସେଇଟା ପୂଜା ହେଇନଥିଲା, ସେଇଟା ବି ପ୍ରତିଷ୍ଠା ହେବ। ସେଠୁ କାମ ସାରିକି ଜଲ୍ଦି ଆସିବାର ଅଛି ମୋତେ। ମୋର କିଛି କାମ ନାହିଁ, ମୁଁ କିନ୍ତୁ ଖାଲି ବୁଲିବାକୁ ଯାଉଛି, ମାନେ ମାଆଙ୍କୁ ମୁଣ୍ଡିଆ ମାରିବାକୁ ଯାଉଛି। ଏଇଟା ହେଲା ମୋ ସାଇକେଲ। ମୁଁ ମୋ ସୁନ୍ଦର ପିଙ୍କ କଲର୍ ସାଇକେଲକୁ ଧରିକି ଘରକୁ ବାହାରି ପଡ଼ିଥିଲି। ଗଲା ବେଳକୁ ଦେଖିଲା ବେଳକୁ ପୂଜା ହେଉଛି। ଏଠି ଦେଖିପାରୁଥିବେ କେତେ ସୁନ୍ଦରରେ ମା ସଜ ହୋଇଛନ୍ତି। ମୋ ବଡ଼ ବୋଉ ତାଙ୍କୁ ପୁରା ନୂଆ ବୋହୂ ଭଳିଆ ସଜେଇ ଦେଇଛି। ମୋ ଭାଉଜଙ୍କୁ ସବୁ କହୁଥିଲେ କେମିତି କେମିତି ପୂଜା କରାହେବ। ଭାଉଜ କରିଚାଲିଥିଲେ। ମୋର କିଛି ନାହିଁ, ମୁଁ ବସିକି ହୁଳହୁଳି ପକାଉଥିଲି। ମା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ପୂଜା ଯାଇକି ସରିଗଲା। ମୁଁ ୟା ପରେ ଅଳତା ଲଗେଇ ସାରିଲା ପରେ ଯାଇକି ଏଇନା ମାଣବସାର ଗୀତ ବୋଲିବି, ଯେଉଁ ଲକ୍ଷ୍ମୀଙ୍କ ବହି। ମୋତେ ଅଳତା ଲଗେଇବାକୁ ଟିକେ ବହୁତ ଭଲ ଲାଗେ ତ, ସେଥିପାଇଁ ଅଳତା ଲଗାଉଛି। ପିଲାବେଳେ ତ ମୁଁ ସବୁବେଳେ କୌଣସି ଅକେଜନ୍ ଯାଇକି ମିସ୍ କରୁନଥିଲି ଅଳତା ଲଗେଇବି ବୋଲି। କିଛି ବି ଗୋଟେ ହେବ ମାନେ ଅଳତା ଲଗେଇ ଦେଇଥିବି। ଖୁଡ଼ି ସବୁବେଳେ ଶୋଧିବ, କହିବ, ପାଠ ପଢ଼ା ପିଲାଟା, ତୋତେ ଭାରି ସଜ ହେବାକୁ ଇଚ୍ଛା ହେଉଛି। ଏବେ ଆଉ ଏତେ ଲଗାଉନି। ଆଜି ମାଣବସାଟା ତ, ସେଥିପାଇଁ ଟିକେ ଲଗେଇଦେବି। ଆଉ ଆରେ ହେ, ମୁଁ ନେଲ୍ ପଲିସ୍ ଆଣିଥିଲି ଲଗେଇବି ବୋଲି। ଏଠି କାହାର କିଛି ନେଲ୍ ପଲିସ୍ ନଥିଲା। ଗୋଟିଏ ରେଡ଼୍ କଲର୍ ନେଲ୍ ପଲିସ୍ ଥିଲା, ମୁଁ ଲଗେଇ ଦେଉଛି। ନେଲ୍ ପଲିସ୍ ଲଗେଇନି, ଅଳତା ଲଗେଇ ଦେଉଛି। ଲଗେଇଦିଏ ପ୍ରଥମେ ନେଲ୍ ପଲିସ୍। ମୋର କମ୍ପ୍ଲିଟ୍ ହେଲା ଅଳତା ଲଗେଇବା। କେତେ ସୁନ୍ଦର ଦେଖାହେଉଛି କହିବେ ମୋତେ। ଭଲ ଦେଖାଯାଉଛି କି ଖରାପ ଦେଖାଯାଉଛି? ଏମିତି ଲଗେଇଛି ମୁଁ ଅଳତା। ଅଳତା ମୋର ଫେଭରେଟ୍। ତ ଅଳତା ଲଗେଇବା କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ଯାଇକି ମାଣବସାର ଗୀତ ଗାଇବି। ମୋତେ ମାଣବସାର ଏଇ ଯେଉଁ ବହିଟା ପଢ଼ିଲା ବେଳକୁ ବହୁତ ଭଲ ଲାଗେ। ସତ କହୁଛି, ବହୁତ ଭଲ ଲାଗେ। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋର ଚରିତ ମନ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ଅବାରେ ମୋର ମନସ୍କାମ। ମୋର ତ ଯେଉଁ ଖଣ୍ଡିଆ ଭଏସ୍, ମୋତେ ତ ନିଜକୁ ଭଲ ଲାଗୁନି। ଆପଣମାନଙ୍କୁ ଯାହା ଲାଗୁଥିବ ମୁଁ ବୁଝିପାରୁଛି। ତାପରେ କୁସୁମ ବୋଉ ମୋତେ କହିଥିଲା ଟିକେ ବ୍ରତ କରିଦେବା ପାଇଁ। ମୁଁ ଦୁବ ବରକୋଳି ପତ୍ର ଦେଇକି ବ୍ରତ କରିଦେଇଥିଲି। 10ଟା, କୁସୁମ କହୁଛି 10ଟା ବନ୍ଧା ହବ। ଇଏ ହେଲା ମୋ ବଡ଼ ବୋଉ, ଇଏ ହେଲା ମୋ ଭାଉଜ। କାହାକୁ ଦେଖାଉଛୁ କିଲୋ? ଏଇଟା ମୋ ଫେଭରେଟ୍। ଇଏ ହେଲେ ମୋ ବଡ଼ ବାପା। ମୋ ଖୁଡ଼ି ଚାଣୁଛି ପିଠା ବସିକି। ଆଉ ଇଏ ମୋ ଅପା ଏଠି ବରା ପାଇଁକା ବନଉଛି। ଆଉ କୁସମ ବୋଉ ସେଠି ପରିବା କାଟି ଲାଗିଛି। ଆମର ତରକାରୀ ହେବ ଅଛି। ଆଉ ଏଠି ଆମର ଏତକ ପିଠା ବନା ହେଇଗଲାଣି। ଆଉ କ'ଣ ଯଦି ଆଣିବା କଥା, ଖମ୍ବା ଆଳୁ ବୋଉ କହିବୁ ଆଉ ଖଣ୍ଡେ ଦବ, ଏଇ ହେଇଯିବ। ଛାଣାଛାଣି କରିବେ ପିଠା। ମୁଁ ଆସିଥିଲି ପୂଜା ପାଇଁକା। ମୋର ପୂଜା ସରିଗଲା, ମୁଁ ପୂଜାରେ ରହିଲି, ମୋର କାମ ସରିଗଲା, ମୁଁ ପଳେଇବି। କାରଣ ଆମର ନୂଆ ଘରଠି ଆମର ଯାଇକି 2ଟା ରୁମ୍ ଯାଇକି ପୂଜା ହେବ। ତାପରେ ମୁଁ ପୁଣି ଆସିବି ଖାଇବା ପାଇଁକା। ସେଠି କାମ ସରିକି ମୁଁ ଖାଲି ଆଜି ଖାଲି ଏପଟକୁ ସେପଟ, ପୁରୁଣା ଘରକୁ ନୂଆ ଘର, ପୁରୁଣା ଘରକୁ ନୂଆ ଘର। ଫିଜା ଡାକୁଥିଲା ମୋତେ ତାଙ୍କ ଘରକୁ, ମୁଁ ଯାଇନି। ମୋତେ ଏଇନା ବକିବ। ମୁଁ କିନ୍ତୁ ଏଇନା ଆଉ ଯାଇପାରିବିନି ତାଙ୍କ ଘରକୁ। ଆସିଲେ ଯିବି ଆଉଥରକୁ, ଏଇନା ଏଇନା ଆଉଥରେ ଆସିଲା ବେଳକୁ ଯିବି। ଆମ ଗାଁର ସବୁ ଚିତ୍ର ଚିତା ପଡ଼ିଛି ସବୁ ସମସ୍ତଙ୍କର ମାଣବସା ପାଇଁ। ହେ, ଏଇ ପିଲାଟା ଏଇନା କାମ କରି କରି ଉଠିଲା। ଟାଇମ୍ ହେଲାଣି 9:30। ମୁଁ ଭାବିଲି ବୋଧେ ଶୋଇକି ଉଠିଲା। ମୁଁ ତାକୁ କହୁଛି କି ମୁଁ 5ଟାରେ ଉଠିଲି ବୋଲି। ସେ କହୁଛି, "ଶଳା, ଶୋଇକି ଉଠିଲିନି, କାମ କରି କରି ଉଠିଲି।" ଆଉ ତମ ସ୍କୁଲରେ, ତମ କଲେଜରେ ବା ହେଉଛି କ'ଣ ଫଙ୍କସନ୍? ତୁ କ'ଣ ହେଇଛୁ? କୋଉଥିରେ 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 ନେଇନୁ ନା? ପୁଣି ସେକେଣ୍ଡ ଟାଇମ୍ ଘରକୁ ଯାଉଛି କନ୍ଦମୂଳ ଆଉ ଖମ୍ବ ଆଳୁ ଧରିକି ବାବୁ ଭାଇଙ୍କ ସହିତ। ମୁଁ ଏଇନା ଘରକୁ ନେଇକି ଯିବି ମାଠିଆ ପାଠିଆ, ପୂଜା ହବ। ଏ ହାଣ୍ଡି ତକ ମୁଁ ଭଲରେ ନେଇକି ଯିବି। ସରି, ନାଲି ସୂତା ଗୁରା ହବ। ମୁଁ ଏଇନା ଘୁରେଇବି। ବାହାଘର ସମୟରେ ଆହୁରି ଗୋଟେ ବାହାଘର ବାହାଘର ନାହିଁ। ଟିକେ ବାବା ସେଠି ଛୋଟଟାରେ ପିଇଲେ, ମତେ ଟିକେ ନାକୁ ଦେଲେ ପିଇବା ପାଇଁକା। ଏଠି ମୁଁ ଝୁଣା ପ୍ରିପେୟାର କରୁଛି ପୂଜା ପାଇଁକା। ଝୁଣା ଭଲସେ ଲଗେଇଲା ପରେ ଏଠି ଦେଖିପାରୁଥିବେ ଆମର କେମିତି ପୂଜା ହେଉଛି। ମୋ ଟିକେ ବାବା, କୁସୁମ ବୋଉ ବସିଛନ୍ତି ପୂଜାରେ। ତାପରେ ହେଇଥିଲା ଯଜ୍ଞ। ଏଇ ଟାଇମ୍ ବେଳକୁ ଆସିଯାଇଥିଲା ମୋ ଖୁଡ଼ି ଆଉ ଦାଦା ବି ଆସିଯାଇଥିଲେ। ଆମେ ସମସ୍ତେ ପୂଜାରେ ବସିକି ହୁଳହୁଳି ପକାଉଥିଲୁ ଆଉ ମୁଣ୍ଡିଆ ମାରୁଥିଲୁ। ହୋମ ସରିଲା ପରେ ଟିକି ବାବା ଆଉ କୁସୁମ ବୋଉ ଆଳତି କରିଦେଇଥିଲେ। ହେଇନି, ମୋତେ ଖାଲି ବୁହାଉଛନ୍ତି। ମୁଁ ଆମ ପୁରୁଣା ଘରକୁ ନୂଆ ଘର ଆସିକି ଚାରିଥର ଏଇଟା ଯାଉଛି। ଏଇନା ନୂଆ ଘରକୁ ଚାରିଥର ନେଇକି ଯାଉଛି ମୁଁ ମୋ ବୋଉ ପାଇଁକା। ଏଇ ମୋତେ ବାଢ଼ିକି ଦେଲା, ମୁଁ ବାଢ଼ି ପାରୁନି। ମୁଁ ଖାଲି ସାଇକେଲରେ ଚାରିଥର ଯିବା ଆସିବା କଲିଣି। ଏଇନା ପୁଣି ଆସିକି ଖାଇବି। ଟାଇମ୍ ହେଲାଣି ଆସିକି 4:30। ମୁଁ ଏଯାଏଁ ଖାଇବାକୁ ନାହିଁ। ଯେମିତି ଲାଗୁଛି, ଯେମିତି ଲାଗୁଛି ଯେ ମୁଁ ତ ମାଣ ବସଉଥିଲି। ଆଉ ପୁରୀ ଅପେକ୍ଷା ଆମ ଗାଁରେ ବହୁତ ଶୀତ ହେଉଛି। ମୁଁ ଦେଖୁଛି ପୁରୀରେ ଏତେ ଶୀତ ହେଉନି, ଗାଁରେ ଯେତିକି ଶୀତ ହେଉଛି। କାଲି ରାତିରେ ତ ମୁଁ ପୁରା ଥରିଥିଲି ପୁରା। ଏଇନା ମୁଁ ଯାଉଛି, ମୁଁ ଥରି ଯାଉଛି। କିନ୍ତୁ ମୋତେ ଶୀତ ଦିନେ ଏମିତି ଗଲେ ଭଲ ଲାଗେ। ପୁଣି ସନ୍ଧ୍ୟାବେଳେ ଘରକୁ ଆସିକି ବହି ବୋଲି ଦେଇଥିଲି, କାରଣ ଅଧା ବୋଲା ହୁଏ କ'ଣ। ମୋତେ ବଡ଼ ବୋଉ କହିଥିଲା ଫୁଲ୍ ଟୋଟାଲ୍ ସାରିବୁନି, ଆଉ 2-3 ପେଜ୍ ରଖିଥିଲି। 2-3 ପେଜ୍ ବୋଲି ସାରିଲା ପରେ ଆମର ମାଣତକ ଉଠା ହୋଇଥିଲା। କାଳେ ଆମର ଜଲ୍ଦି ଜଲ୍ଦିରେ କମ୍ ପିଠା ଛଣା ହେଇଥିଲା, ସେଇଥିପାଇଁ ଆମର ଏଇନା ଛଣା ହେଉଛି ପୁଣି କାକରା। କୁସୁମ ବୋଉ ଆଉ ଖୁଡ଼ି ଛାଣୁଛନ୍ତି ଏଠି ହେଉଛି, ମୁଁ ଏଠି ଗରମ ଗରମ ଖାଇ ଚାଲିଛି। ପିଠା ଖାଇସାରିଲା ପରେ ଆମ ଅପା ଝିଅ ଶୋଉନଥିଲା, ସେଥିପାଇଁ ତାକୁ ଟିକେ ଥାପୁଡ଼ିକି ଥାପୁଡ଼େଇ ଦେଇକି ଶୋଇ ତାକୁ ଶୁଆଇ ଦେଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।